ତ ଦେଖନ୍ତୁ ଓଡ଼ିଶାର ସବୁ ଜିଲ୍ଲାରେ ଥିବା ବ୍ୟାଙ୍କ, ATM, ମେଡ଼ିକାଲ, ପ୍ଲାଣ୍ଟ, ଆପାର୍ଟମେଣ୍ଟ, ସୋରୁମ୍ ଏସବୁ ଗୁଡ଼ିକରେ ସିକ୍ୟୁରିଟି ଗାର୍ଡ଼ ନିଯୁକ୍ତି ସୁଯୋଗ ରହୁଛି। ଯାହାର ଦରମା ରହିବ କ'ଣ ନା 16,000 ରହିବ 8 ଘଣ୍ଟା ସିଫ୍ଟକୁ 8 ଘଣ୍ଟା ଡ୍ୟୁଟି କଲେ 16,000 ଦରମା ମିଳିବ ଏବଂ 12 ଘଣ୍ଟିଆ ଡ୍ୟୁଟି କଲେ ଆପଣମାନଙ୍କୁ 22,000 ଦରମା ରହିବ। ତ କମ୍ପାନୀ ରହିବା ପାଇଁ ରୁମ୍ ମାଗଣା ଦେଉଛି ଏବଂ ଖାଇବାର ବ୍ୟବସ୍ଥା ମଧ୍ୟ ରହୁଛି। ଏଇ ଜବ୍ଟିକୁ ବହୁତ ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ। ତ ଏହାର ଶିକ୍ଷାଗତ ଯୋଗ୍ୟତା ସେଇଭଳି ଭାବରେ ରହିବ। 10ମ ପାସ୍ ପିଲା ବି ଆବେଦନ କରିପାରିବେ ବା 10th ଫେଲ୍ ପିଲା ବି ଆବେଦନ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଏଇ ଜବ୍ଟିକୁ କରିବା ପାଇଁ ସେମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଡାଇରେକ୍ଟ ଜବ୍ ରହୁଛି। ତ ଆପଣମାନେ ଯେଉଁ ଜିଲ୍ଲାରୁ ହେଲେ ବି ଆପଣମାନେ ଆବେଦନ କରିପାରିବେ। ସେଇଭଳିଆ ଡକୁମେଣ୍ଟ ରିକ୍ୱାର୍ଡ଼ ରହୁଛି। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ ଫଟୋ, 10th ମାର୍କସିଟ୍ ଏସବୁର ଡକୁମେଣ୍ଟ ରିକ୍ୱାର୍ଡ଼ ରହୁଛି। ତ ଆପଣମାନେ ଯଦି ଏଇ ଜବ୍ଟିକୁ କରିବା ପାଇଁ ଚାହୁଁଛନ୍ତି ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।